ପିଲାମାନେ ଆଜି ବହୁପଦୀର ଯେଉଁ ଆମେ ଆଲୋଚନା କରୁଥିଲେ ତାର ଆଲୋଚନାର କ୍ରମ ଜାରି ରଖିବା। ଆମେ ପୂର୍ବକାଳାଂଶରେ ଯାହା ଆଲୋଚନା କରିଥିଲେ ବର୍ତ୍ତମାନ ବହୁପଦୀର ଯୋଗ ବିଷୟରେ ଆମେ ଆଲୋଚନା କରିବା। ଏହା ଚାରିଗାଣିତିକ ପ୍ରକ୍ରିୟାର ପ୍ରଥମ କ୍ରିୟା। ଆଉ ବହୁପଦୀ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଏହାର ପ୍ରୟୋଗ ବହୁତ ଆଗକୁ ଆଗକୁ ଅଛି, ତେଣୁକରି ଏହାର ପ୍ରତ୍ୟେକ ପଦକ୍ଷେପକୁ ଆମେ ଭଲ ଭାବରେ ଶିଖିବା ନିହାତି ଦରକାର। ବହୁପଦୀର ଯୋଗ ପ୍ରକ୍ରିୟାରେ ଆମେ କ'ଣ କରୁଛେ, କେବଳ ସଦୃଶ ପଦମାନଙ୍କର ସହଗର ସମଷ୍ଟି ଯୋଗ ଫଳରେ ସଦୃଶ ପଦର ସହଗ ହୁଏ। ତ ବହୁପଦୀର ସଦୃଶ ପଦମାନଙ୍କୁ ହିଁ କେବଳ ଆମେ ଯୋଗ କରୁଛେ ବା ସେଇଆ ହିଁ ବୁଝାଯାଏ। ସଦୃଶ ପଦ କହିଲେ ଯେଉଁ ପଦ ଗୁଡ଼ିକର ଅକ୍ଷର ସମାନ ଏବଂ ସେ ଅକ୍ଷରମାନଙ୍କର ଘାତ ମଧ୍ୟ ସମାନ ହୋଇଥିଲେ ଆମେ ତାକୁ ସଦୃଶ ପଦ କହୁଛେ। ତାକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ତୁମେ ଦେଖିଲେ ଭଲ ଭାବରେ ବୁଝିପାରିବ। ବର୍ତ୍ତମାନ ଯେଉଁ ସଦୃଶ ପଦର ଯୋଗ ବା ସଦୃଶ ପଦର ସମଷ୍ଟି ଆମେ କେମିତି କରୁଛେ ନା, ପରିମେୟ ସଂଖ୍ୟାର ଯୋଗର ନିୟମ ଅନୁସାରେ କରୁଛେ। ଏଥିପାଇଁ ଆମେ ପ୍ରଥମ କଥା ହେଲା ଚିହ୍ନ, ବହୁପଦୀର ପ୍ରଥମ ପଦର ପ୍ରଥମ କଥା ହେଲା ଚିହ୍ନ। ହେଲେ ବଡ଼ ପରିମାଣର ଚିହ୍ନ ଯୋଗ ଫଳର ଚିହ୍ନ ହୁଏ ଏବଂ ଦୁଇଟି ପରିମାଣ ସମାନ, ଦୁଇଟି ଚିହ୍ନ ସମାନ ଥିଲେ ଆମେ ତାକୁ ପରିମାଣ ଦୁଇଟିକୁ ମିଶାଯାଏ। ଯେମିତି ତୁମେ ଉଦାହରଣ ଦେଖ, +18 +6, ତାହେଲେ ଏଠି 18 ପରିମାଣ ବଡ଼, ତେଣୁକରି ପ୍ଲସ୍ ଚିହ୍ନ ରହିଲା ଯୋଗ ଫଳର ଚିହ୍ନ ଏବଂ ଏଠି ବି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତେଣୁକରି 18 ରେ 6 ମିଶିଲେ ପ୍ଲସ୍ ପାଇଲେ ଚିହ୍ନ ଅନୁସାରେ, ଆଉ 24 ପାଇଲେ ଯୋଗ ଫଳ ଅନୁସାରେ, ତାହେଲେ ଆମେ ଫାଇନାଲ୍ ପାଇଲେ +24। ସେମିତି +18 -12ରେ 18 ବଡ଼, ଆମେ କେବଳ ପରିମାଣ କଥା ଚିନ୍ତା କରୁଛେ ଆଉ ତେଣୁକରି ଯୋଗ ଫଳ ଚିହ୍ନ ପ୍ଲସ୍ ରହିଲା, ଏଠି +6 ଆମେ ପାଇଗଲୁ। ତୃତୀୟ ଉଦାହରଣରେ ସିଏ ଆଗରେ ଥାଉ ପଛରେ ଥାଉ 42ଟା ବଡ଼, ତେଣୁକରି 42ର ଚିହ୍ନ ପ୍ଲସ୍ ଆମର ଯୋଗ ଫଳର ଚିହ୍ନ ହେଲା ଏବଂ ଯେହେତୁ ଚିହ୍ନ ଦୁଇଟା ବିପରୀତ ଅଛନ୍ତି ବା ଗୋଟେ ଏହାର ପ୍ଲସ୍ ଅଛି ଏହାର ମାଇନସ୍ ଅଛି, ଆମେ ଫେଡ଼ିକିରି 10 ପାଇଲୁ, ତାହେଲେ +10। ସେମିତି 28 ପରିମାଣଟି ବଡ଼, ଯଦିଓ ତାର ମାଇନସ୍ ଚିହ୍ନ ଅଛି, ପରିମାଣ 28ଟି ବଡ଼, ତେଣୁକରି ତାର ଯେଉଁ ଚିହ୍ନ ମାଇନସ୍ ତାକୁ ଆମେ ବହୁପଦୀର ଚିହ୍ନ ରୂପେ ଗ୍ରହଣ କଲେ। ଚିହ୍ନ ଦୁଇଟା ବିପରୀତ ଥିବାରୁ ଆମେ ତାକୁ ଫେରିଲେ ତାହେଲେ ପ୍ରଥମେ ପାଇଲେ ମାଇନସ୍ ଚିହ୍ନ ଆଉ 28ରୁ 22 ଗଲେ 6। ଏଇଭଳିଆ ଭାବରେ ଆମେ ତାକୁ ଚିନ୍ତା କରିବା। 35 ଭୁଲ ଅଛି, ଏଇଟା 20 ହବ, ବୁଝିପାରୁଥିବୁ। ସେମିତି 27 ଆଉ 11 ଉପରେ ମାଇନସ୍ ଚିହ୍ନ ଅଛି କିନ୍ତୁ ପରିମାଣ 27 ବଡ଼, ମାଇନସ୍ ଚିହ୍ନ ରହିଲା, ତ 27 ଆଉ 11 ମିଶିକିରି ଯେହେତୁ ଚିହ୍ନ ଦୁଇଟା ଉଭୟ ମାଇନସ୍ ଅଛି, ତେଣୁକରି ଆମେ ମିଶେଇଲୁ, ତ ଏହାର -38 ଆସିଲା ଉତ୍ତର। ଯଦି ପରିମାଣ ଦୁଇଟା ସମାନ ଅଛି ଏବଂ ଚିହ୍ନ ଦୁଇଟା ବିପରୀତ ଅଛି ତାହେଲେ ଯୋଗ ଫଳ ଶୂନ ହୁଏ, ତାର ଚିହ୍ନର କିଛି ଗୁରୁତ୍ୱ ନଥାଏ। ଆଉ ଯଦି ପରିମାଣ ଦୁଇଟା ସମାନ ଏବଂ ଚିହ୍ନ ଦୁଇଟା ମଧ୍ୟ ସମାନ ଥାଏ ତାହେଲେ ଯୋଗ ଫଳ ପରିମାଣର 2 ଗୁଣ ଏବଂ ଚିହ୍ନ ଯେକୌଣସିର ଚିହ୍ନ ବା ମାଇନସ୍ ଚିହ୍ନଟା ଏଠି ଦିଆଯାଇଛି। ବର୍ତ୍ତମାନ ଆମେ ତାକୁ ଦେଖିବା, ଯେତେବେଳେ ଆମେ ଗୋଟେ ବହୁପଦୀର ଯୋଗକୁ, ସେଇଟା ପରିମେୟ ବିଷୟରେ ଆମେ କଥାବାର୍ତ୍ତା କଲେ, ବର୍ତ୍ତମାନ ଯେତେବେଳେ ବହୁପଦୀ କଥାବାର୍ତ୍ତା କରୁଛେ ସେତେବେଳେ ଆମେ କେବଳ ସଦୃଶ ପଦର ଯୋଗ କରିବା। ତେଣୁକରି ଏହାକୁ 2 ପ୍ରକାର ଉପାୟରେ ଆମେ ତାକୁ କରିଥାଉ, ସ୍ତମ୍ଭ ପ୍ରଣାଳୀ ନହେଲେ ଧାଡ଼ି ପ୍ରଣାଳୀ। ପ୍ରଥମେ ଆମେ ସ୍ତମ୍ଭ ପ୍ରଣାଳୀରେ ଆଲୋଚନା କରିବା। ଯେମିତି ଆମେ ଯୋଗ ପ୍ରଥମରେ ଶିଖିଥିଲେ ଯେ ତଳକୁ ତଳ ଲେଖିକି ମିଶେଇବା, ଆମେ ସେଇଭଳିଆ ତଳକୁ ତଳ ଲେଖିକି ମିଶେଇବା, କିନ୍ତୁ ଏଠି ତଳକୁ ତଳ ଲେଖିବା ଭିତରେ ସଦୃଶ ପଦ ଗୁଡ଼ିକୁ ତଳକୁ ତଳ ଲେଖିବା। ଯେମିତି ଏଠି ଦେଖ, ଆମେ 5x² - 8x + 3ରେ 3x - 2x² + 8 ମିଶେଇଲା ବେଳେ ଆମେ 5x² ପ୍ରଥମେ ଲେଖିଲେ ଏବଂ ତା ଯେଉଁ ସଦୃଶ ପଦ -2x² ତାକୁ ତା ତଳେ ଲେଖିଲେ, ଯଦି ଆମକୁ ପ୍ରଥମେ 3x ଦିଆହେଇଥିଲା, ଆମେ ସଦୃଶ ପଦ ତଳକୁ ସଦୃଶ ପଦ ଲେଖିଲେ ଏବଂ ଯେତେବେଳେ ଆମେ ଗୋଟେ ପଦକୁ ନେଇକରି ଏପଟ ସେପଟ କରୁଛେ ସେତେବେଳେ ତା ଚିହ୍ନଟା ତା ସହିତ ଗତି କରେ ବା ମାଇନସ୍ ଚିହ୍ନଟା, -2x² ହେଲା। ଏଠି 3x ଯେତେବେଳେ ଆମେ ଲେଖୁଛେ ସେତେବେଳେ +3x ତାର ଆସିଲା, ତାହେଲେ ଦ୍ୱିତୀୟ ପଦ ଯେଉଁ -8x ତାର ସଦୃଶ ପଦ ତଳେ +3x ଲେଖିଲେ ଏବଂ ସ୍ୱତନ୍ତ୍ର ପଦ 3 ଆଉ ସ୍ୱତନ୍ତ୍ର ପଦ 8କୁ ତଳକୁ ଲେଖିଲେ, ଯାହାର କୌଣସି ଅକ୍ଷର ନଥାଏ ତାକୁ ଆମେ ସଦୃଶ ପଦ କହିଥାଉ। ତାହେଲେ ଏଇଠି ଆମେ ପୁଣି ଦେଖିବା, ଯଦି ଗୋଟେ 2ଟା ବହୁପଦୀ ଭିତରେ କୌଣସି ପଦର ସଦୃଶ ପଦ ନାହିଁ
ଯେମିତି ଫାଇଭ ଏକ୍ସ ସ୍କୋୟାର ୱାଇ କ୍ୟୁବ୍ ର ଏଠି କୌଣସି ଏକ୍ସ ସ୍କୋୟାର ୱାଇ କ୍ୟୁବ୍ ପଦ ନାହିଁ, ତାହେଲେ ୟା ତଳେ କ'ଣ କରିବା ନା ଆମେ ଶୂନ୍ୟ ସ୍ଥାନ ଛାଡ଼ିଦେବା। କିନ୍ତୁ -6ର ଗୋଟେ ସଦୃଶ ପଦ -8 ଅଛି, ତେଣୁକରି ଆମେ -6 ତଳେ -8 ଲେଖିବା। ଦେଖିନିଅ ତ ଫାଇଭ ଏକ୍ସ ସ୍କୋୟାର ୱାଇ କ୍ୟୁବ୍ ପ୍ରଥମେ ରହିଲା, ତାପରେ -6 ଆମେ ପୁରା ଲାଷ୍ଟକୁ ରଖିଦେଲେ, କାହିଁକିନା ଏପଟେ ଅକ୍ଷର ଗୁଡ଼ା ଅଛନ୍ତି, ସ୍ୱତନ୍ତ୍ର ପଦକୁ ଆମେ ଲାଷ୍ଟକୁ ରଖିଦେଲେ। -3xy4 ତାର କୌଣସି ସଦୃଶ ପଦ ଦ୍ୱିତୀୟ ବହୁପଦରେ ନାହିଁ, xy4 ଏଠି x4y ଅଛି, ତେଣୁକରି ଏ ଦୁଇଟା ସଦୃଶ ନୁହନ୍ତି, ତେଣୁକରି ୟା ତଳେ ମଧ୍ୟ ଆମେ କିଛି ଲେଖିଲୁନି। କିନ୍ତୁ 8xy ର ସଦୃଶ ପଦ +17xy ଅଛି, ତାହେଲେ ତାକୁ ଆମେ ତଳକୁ ତଳେ ଲେଖିଲୁ। ସେମିତି ଦ୍ୱିତୀୟ ବହୁପଦୀର -3xy2ର ସଦୃଶ ପଦ ନାହିଁ, ଏଣୁକରି ତା ଉପରେ ଆମେ କିଛି ଲେଖା ହେଇନି। ସେମିତି +9x4y ଉପରେ କିଛି ଲେଖା ହେଇନି, କିନ୍ତୁ ଆମର ଯେଉଁ 8ର ସଦୃଶ ପଦ 6 ଥିଲା ବା ସ୍ୱତନ୍ତ୍ର ପଦ ଦୁଇଟା ସଦୃଶ, ତେଣୁକରି ତାଙ୍କୁ ତଳକୁ ତଳ ଲେଖା ହେଇଛି। ବର୍ତ୍ତମାନ ଆମେ ଯେତେବେଳେ ଯୋଗ କରିବା, ଆମେ ପରିମେୟ ସଂଖ୍ୟାର ଯୋଗ ସୂତ୍ର ଅନୁସାରେ କରିବା, ଯେଉଁଟାକି ହେଉଛି ପ୍ଲସ୍ ମାଇନସ୍ ଭିତରେ 5ଟା ବଡ଼, ତେଣୁକରି ପ୍ଲସ୍ ରହିଲା ଆଉ ଚିହ୍ନ ବିପରୀତ ଥିବାରୁ ସିଏ ଫେଡ଼ା ହେଇଗଲା, 5ରୁ 2 ଗଲେ 3। ସେମିତି 8 ପରିମାଣ ବଡ଼, ତେଣୁକରି ତାର ଚିହ୍ନ ରହିଲା, ଚିହ୍ନ ବିପରୀତ ଅଛି, ତେଣୁକରି ଫେଡ଼ା ହେଇଗଲା 5। 8 ପରିମାଣ ବଡ଼, ତେଣୁ ଲେଖାଲା ଉଭୟର ଚିହ୍ନ ସମାନ ଅଛି, ତେଣୁକରି ଏହାକୁ ଯୋଗ କରିଦିଆଗଲା। ସେମିତି ଆମେ ଦ୍ୱିତୀୟ ବହୁପଦରେ ଯେଉଁଟା ଲେଖିଥିଲେ ତାକୁ ବର୍ତ୍ତମାନ ଦେଖିବା, ୟାର ସଦୃଶ ପଦ ନାହିଁ, ତାକୁ ଓହ୍ଲେଇ ଦେଲେ ସିଧା ତଳକୁ, ୟାର ସଦୃଶ ପଦ ନାହିଁ, ୟାକୁ ଓହ୍ଲେଇ ଦେଲେ ତଳକୁ। ବର୍ତ୍ତମାନ 1800 ଆଉ 8 ଭିତରେ 17 ପରିମାଣ ବଡ଼, ତାର ଚିହ୍ନ ପ୍ଲସ୍ ରଖିଲେ, ଏବଂ ଯେହେତୁ ଚିହ୍ନ ଦୁଇଟା ସମାନ ଅଛି ଆମେ ମିଶେଇଲେ, ତାହେଲେ 25 ଏବଂ ଯେଉଁ ଅକ୍ଷର ଗୁଡ଼ା ଥିଲା ତାର ସଦୃଶ ପଦକୁ ତା ତଳେ ଲେଖିଦେଲେ। ସେମିତି ୟାମାନଙ୍କର ସଦୃଶ ପଦ ନାହିଁ, ତେଣୁକରି ଓହ୍ଲେଇ ଦେଲେ, କିନ୍ତୁ -6 ପ୍ରଥମର ଏବଂ ଦ୍ୱିତୀୟର -8 ଭିତରେ 8 ପରିମାଣଟା ବଡ଼, ତାର ଯେଉଁ ଚିହ୍ନ ଅଛି ତାକୁ ମାଇନସ୍ ଦେଇଦେଲେ, ଏବଂ ଯେହେତୁ ଚିହ୍ନ ଦୁଇଟା ସମାନ ଅଛି ମିଶେଇକି ଆମେ 14 ପାଇଗଲେ, ତାହେଲେ ଇଏ ହେଉଛି ଫାଇନାଲ୍ ଯୋଗଫଳ। ତାହେଲେ ଏଇଠି ଆମେ ପରବର୍ତ୍ତୀ ଯେଉଁ ଧାଡ଼ି ପ୍ରଣାଳୀ ଅଛି ତାକୁ ଦେଖିବା। ଧାଡ଼ି ପ୍ରଣାଳୀ ଟିକିଏ ଅଲଗା ଏବଂ ଏଇଟା ବେଶୀ ଲୋକପ୍ରିୟ, କାରଣ ଏଠି ଗୁଣନ ବେଳେ ଧାଡ଼ି ପ୍ରଣାଳୀଟା ଆମକୁ ବେଶୀ ସୁବିଧାଜନକ ହୋଇଥାଏ, ତେଣୁକରି ପ୍ରାୟତଃ ପିଲାମାନେ ଧାଡ଼ି ପ୍ରଣାଳୀକୁ ବେଶୀ ଆଗ୍ରହ ସହିତ ଶିଖନ୍ତି ଏବଂ ତାକୁ ବେଶୀ ବ୍ୟବହାର କରନ୍ତି। ତ ଆମେ ଦେଖିବା ପ୍ରଥମେ କ'ଣ କରିବା, ଆଗେ ଆମେ ସଦୃଶ ପଦ ଗୁଡ଼ିକର ସହଗକୁ ବନ୍ଧନୀ ଭିତରେ ଲେଖି ତାର ଯେଉଁ ପଦର ଚଳରାଶିକୁ ତାପରେ ଲେଖାଯାଏ। ଯେମିତି ତୁମେ ଉଦାହରଣ ଦେଖ, ଏ ଦୁଇଟାକୁ ଆମେ ଯୋଗ କରୁଛେ, ତାହେଲେ ପ୍ରଥମେ କ'ଣ କରିବା ନା ବନ୍ଧନୀ ଉଠେଇକି ଆଗେ ଯାଉ, ପ୍ରଶ୍ନଟାକୁ ଲେଖିଲା ପରେ ବନ୍ଧନୀ ଉଠେଇକି ଲେଖିଲେ, ଏବଂ ଆମେ କ'ଣ କଲେ ନା ପ୍ରଥମ ଯେଉଁ ଏକ୍ସ ସ୍କୋୟାର ସର୍ବୋଚ୍ଚ ଅଛି ତାକୁ ବାହାରେ ରଖିଦେଲେ, ଏବଂ ବନ୍ଧନୀ ଭିତରେ ପ୍ରଥମଟାର 5 ଏବଂ ଦ୍ୱିତୀୟଟିର -2 ଆଣିକି ବନ୍ଧନୀ ଭିତରେ ଲେଖିଲେ, 5 -2 ଏକ୍ସ ସ୍କୋୟାର। ସେମିତି ମଝିରେ ଆମେ ସଦାବେଳେ ଏଠି ପ୍ଲସ୍ ଚିହ୍ନ ଦେବା, ପରବର୍ତ୍ତୀ ସମୟରେ ଯାହା ଚିହ୍ନ ଆସିଲା ତାକୁ ଆମେ ପରେ ଚିନ୍ତା କରିବା। ପ୍ରଥମର -8, ଦ୍ୱିତୀୟର 3 ଆଣିକି ଏକାଠି ରଖିଲେ, ପୁଣି ଏକ୍ସ ରଖିଲେ, ସେମିତି ଏଠି ଆମେ ପ୍ଲସ୍ ଚିହ୍ନ ଦେଲା ପରେ ପ୍ରଥମର +3 ଆଉ ଦ୍ୱିତୀୟର 8, ଏମିତି 8-3 ଲେଖିଲେ, ଏବଂ ପରବର୍ତ୍ତୀ ସମୟରେ ଯେମିତି ଆମେ ଡିସାଇଡ଼ କରିଥିଲେ 5 ବଡ଼ ଚିହ୍ନ ପ୍ଲସ୍ ବିପରୀତ ଅଛି ଫେଡ଼ା ହେଲା, ସେମିତି 8 ବଡ଼ ତା ଚିହ୍ନ ରଖାହେଲା, ତାପରେ ଚିହ୍ନ ବିପରୀତ ଅଛି ଫେଡ଼ା ଗଲା, ଆଉ 8-3 ଚିହ୍ନ ସମାନ ଅଛି, 8 ବଡ଼ ଅଛି ପ୍ଲସ୍ 11। ଏଇଠି ଆମେ ଯେହେତୁ ଏକଟି ପାଖାପାଖି ସଂଖ୍ୟା ଗୁଡ଼ା ଦେଖୁଛୁ ଆମକୁ ସୁବିଧା ଲାଗେ। ସେମିତି ଦ୍ୱିତୀୟ ଉଦାହରଣରେ ଯେଉଁମାନଙ୍କର ସଦୃଶ ବନ୍ଧନୀ ଖୋଲିକି ଲେଖିଲା ପରେ ଯେଉଁମାନଙ୍କର ସଦୃଶ ପଦ ନାହିଁ ତାକୁ ସିଧା ସିଧା ଲେଖିଦେଲେ, ସେମିତି ପ୍ଲସ୍ ଚିହ୍ନ ଦେଲା ପରେ ବନ୍ଧନୀ ଆରମ୍ଭ କରି ପ୍ରଥମର 8 ଦ୍ୱିତୀୟର 17 ଏକାଠି ଲେଖିଲେ, ସେମିତି ପ୍ଲସ୍ ଚିହ୍ନ ଦେଲା ପରେ -6 ଆଉ -8 ଲକ୍ଷ୍ୟ କର, ଏଇଠି ପ୍ଲସ୍ ଚିହ୍ନ ଦେଇଛେ, ଭିତରେ ତାର ଯେଉଁ ପରିମାଣର ଚିହ୍ନ ବା ସହଗ ଯାହା କିଛି ଅଛି ତାକୁ ଆମେ ପଦ ସହିତ ନେଉଛେ, ଏବଂ ସେଭଳି ଆମେ ଯୋଗଫଳ ପାଇଯାଉଛେ। ପରବର୍ତ୍ତୀ ସମୟରେ ତୁମେ କିଛି ପ୍ରଶ୍ନ ପାଇବ ସମାଧାନ କରିବା ପାଇଁ। ଇଏ ଭିଡ଼ିଓ ଯେଉଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ସମୟରେ ଯେତେବେଳେ ବି ଯାହା ତୁମକୁ ଦିଆଯିବ ତୁମେ ଜାଣିପାରିବ ଏବଂ ତୁମେ ତାକୁ ଦେଖିଲେ ଉପକୃତ ହୋଇପାରିବ, କ୍ରମ ରହିବ।